अंधारुआर ओडिशा बायोटेक पार्क 2009 रे भीति पड़ीथिबा एही पार्क रु उत्पादन हेबो कोरोना टीका। देखंतु बायोटेक पार्क रो वास्तवता को परित्यक्त अवस्था रे पूरा परिवेश गोटिए कोठा अछि किछि सुरक्षा कर्मी अछन्ति बिजुली आसीछि पानी भी मिलुछि रास्ता भी होइछि हेले कोरोना टीका उत्पादन पई एहा केते फिट ए चित्र ही तार प्रमाण। 6 तारीख रे सरकार घोषणा करछन्ति एठु उत्पादन हेबो कोविड टीका एथिपाई भारत बायोटेक इंटरनेशनल लिमिटेड सह आलोचना करछन्ति खोद मुख्य शासन सचिव। केवल कोविड वैक्सीन नुहे 10 प्रकार टीका भी उत्पादन हेबो आउ एथिपाई भारत बायोटेक करिबो प्राय 300 कोटी रो पूंजी निवेश 14 दिन भीतर निर्माण कार्य आरंभ करबा पई मुख्य शासन सचिव सूचना दैछन्ति। तबे परित्यक्त प्रकल्परु टीका उत्पादन रो घोषणा को सहजरे हजम करि पारु नहांति विरोधी। এটি কোন গবেষণা করি কি ভ্যাকসিন গাড়ি মু জানি নি তবে গোটিয়ে কথা স্পষ্ট আ ইয়ে কোন ইয়ে গড় ভেলি কি নবীন পড়না কর ইয়া ছড়া কিছে ই লোক মজুর মজুর অফিম দেলা বলিয়া এ টেলে পকাই দউছ লোক বি অফিম খাই রুলউছন্তি আ তাক বাটা তাক চলছে। রাজ্য সরকার কর এপরি দৃষ্টান্ত যে গোটিয়ে জায়গারে কুকুর মুতা পাথর বসেইবারে এ সরকারঙ্কর ବହୁତ ଅଛି ଉଦାହରଣ ଅଛି ହେଲେ ତ ସବୁ କଥା ଓଡ଼ିଶାରେ ଭଲ ଓଡ଼ିଶା ସାଇକେଲ ହେଇଥିଲେ ବହୁତ ଭଲ କଥା ହେଇଥାନ୍ତା। ସାଇକେଲ ଆମେ କିଣିକି ଆଣୁଛୁ ପିଲାଙ୍କୁ ଯୋଗାଇବା ପାଇଁ ବାହାରୁ ସାଇକେଲଟେ ଓଡ଼ିଶାରେ ଆମେ କରିପାରିଲୁ ନାହିଁ ଯାହା ବ୍ୟବହାର କରୁଛନ୍ତି ଗରିବ ଲୋକ ସାଧାରଣ ଲୋକ ଆଉ ଓଡ଼ିଶାରେ ଟିକା ଟିକା ତ ହେଲେ ସବୁ ହେଇଥିଲେ ବହୁତ ବହୁତ ଭଲ କଥା କିଏ ମନା କରୁଛି। ଅନ୍ୟପଟେ ବାୟୋଟେକ୍ ପାର୍କ ପ୍ରତିଷ୍ଠା ନ ହେବାର ସବୁ ଦୋଷ ଭାରତ ବାୟୋଟେକ୍ ଆଡ଼କୁ ଠେଲି ଦେଇଛି ଶାସକ ଦଳ। 2008 ହୋଇଥିବା ଚୁକ୍ତିନାମା ଅନୁସାରେ ଭାରତ ବାୟୋଟେକ୍କୁ ଗୋଟିଏ ଭାଗ ଜମି ଦିଆଯାଇଥିଲା ପ୍ରକଳ୍ପ ଆରମ୍ଭ କରିବା ପରେ ବାକି ଜମି ଦିଆଯାଇଥାନ୍ତା ହେଲେ କମ୍ପାନୀ ପକ୍ଷରୁ କୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିଲା ବୋଲି ବିଜେଡି କହିଛି। ତାଙ୍କୁ ଅଳ୍ପ ଜମି ଆଲୋକେସନ୍ ହେଇଥିଲା ଏବଂ ସେ ଆଲୋକେସନ୍ରେ ସେ ତାଙ୍କ ପ୍ରସ୍ତାବ ଦେଇକରି ରୂପେକ୍ଷ ନେଲେ ବାକି ଜମି ଦିଆଯାଇଥାନ୍ତା ତେଣୁ ଯେଉଁ 2008 ଏମ୍ଓୟୁ ହେଇଥିଲା ସେ ଏମ୍ଓୟୁ ଅନୁସାରେ ତାଙ୍କୁ ସବୁ ଜମି ଦିଆଯାଇନି। ସେମାନେ ଯେତେବେଳେ ଆସି କେଉଁଟା କରିବେ ଫିକ୍ସ ହେଇନଥିଲା ଏବଂ ତାର ଷ୍ଟାଚୁଟାରୀ କ୍ଲିୟରାନ୍ସଠୁ ଅନ୍ୟ ଗୁଡ଼ାକ ହେଇନଥିଲା ସେମାନେ ଆଗଭର ହେଇନଥିଲେ ତେଣୁ ତାଙ୍କୁ 50 ଏକର ଜାଗା ଯଦିଓ ସେ ବାୟୋଟେକ୍ ଫାର୍ମରେ ସମ୍ପୂର୍ଣ୍ଣ ଭାବରେ ଆଇଡେଣ୍ଟିଫିକେସନ୍ ହେଇଛି ତାଙ୍କୁ ସବୁ ଜମି ଦିଆଯାଇନଥିଲା। ଓଡ଼ିଶା ବାୟୋଟେକ୍ ପାର୍କ ସ୍ଥାପନ ସହ ଭ୍ୟାକ୍ସିନ୍ ଉତ୍ପାଦନ ନେଇ 2009-2020 ଭିତରେ ଅନେକ ଥର ଘୋଷଣା କରିଛନ୍ତି ରାଜ୍ୟ ସରକାର ହେଲେ କେବଳ ଭିତ୍ତିପ୍ରସ୍ତରରେ ସୀମିତ ରହିଯାଇଛି ପ୍ରକଳ୍ପର ଭାଗ୍ୟ। ଏସବୁ ଭିତରେ କରୋନା ଟୀକା ଉତ୍ପାଦନର ସ୍ୱପ୍ନ ବାସ୍ତବ ରୂପ ନେବ ତ? ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ରୋଶନ ନଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।